ଏସ୍ କ୍ରିଏସନ୍ 1983 ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗଣିତ କୁଇଜ୍ର 10ଟି ଗଣିତ କୁଇଜ୍ ପ୍ରଶ୍ନ ଓ ତାହାର ଉତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ: ନିହାର ଗୋଟିଏ ବହିର 1/4 ଅଂଶ ପଢ଼ିଲା। ଯଦି ସେ ଆଉ 60 ପୃଷ୍ଠା ପଢ଼ିଥାନ୍ତା, ତେବେ ବହିର 2/3 ଅଂଶ ପଢ଼ିଥାନ୍ତା। ତେବେ ବହିର ପୃଷ୍ଠା ସଂଖ୍ୟା କେତେ? ଆସନ୍ତୁ ଦେଖିବା ତାର ସମାଧାନ। 2 ନମ୍ବର ପ୍ରଶ୍ନ: ବର୍ତ୍ତମାନ ବାପାର ବୟସ ପୁଅ ବୟସର 3 ଗୁଣ। 10 ବର୍ଷ ପରେ ବାପାର ବୟସ ପୁଅ ବୟସର 2 ଗୁଣ ହେବ। ତେବେ ବାପା ଓ ପୁଅର ବୟସ କେତେ? ତ ଆସ ଦେଖିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି, ବାପାର ବୟସ 30 ବର୍ଷ ଓ ପୁଅର ବୟସ 10 ବର୍ଷ। ତ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 12 ମିଟର। ଏହାର କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 36 ମିଟର ହେଲେ ପରିସୀମା କେତେ? ତ ଦେଖିବା ଏହାର ଉତ୍ତର। ଏହାର ପରିସୀମା ହେବ 80 ମିଟର। ଚତୁର୍ଥ ପ୍ରଶ୍ନ: ପ୍ରଥମ 40ଟି ଗଣନ ସଂଖ୍ୟାର ହାରାହାରି କେତେ? ତ ଏହାର ଗୋଟେ ସଂକ୍ଷିପ୍ତ ମେଥଡ଼ ରହିଛି। ସୂତ୍ର ହେଉଛି ଏନ୍ ପ୍ଲସ୍ 1 ବାଇ 2। ଏମିତି 41 ବାଇ 2 ସମାନ 20.5। ପଞ୍ଚମ ପ୍ରଶ୍ନ: ତିନୋଟି ସଂଖ୍ୟାର ହାରାହାରି 6 ଅଟେ। ପ୍ରଥମ ଦୁଇଟିର ହାରାହାରି 4 ହେଲେ ତୃତୀୟ ସଂଖ୍ୟାଟି ହେଉଛି କେତେ? ତ ଦେଖିବା ଏହାର ଉତ୍ତର। ତ ତୃତୀୟ ସଂଖ୍ୟାଟି ହେଉଛି 10। 6 ନମ୍ବର ପ୍ରଶ୍ନ: ଦୁଇଟି ସଂଖ୍ୟାର ଅନୁପାତ 3 ଅନୁପାତ 8 ଏବଂ ସେ ଦ୍ୱାରା ଅନ୍ତର 115 ହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହେବ 184। 7 ନମ୍ବର ପ୍ରଶ୍ନ: 16 ଲିଟର ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ 5 ଅନୁପାତ 3। ଏଥିରେ ଆଉ କେତେ ଲିଟର କ୍ଷୀର ମିଶାଇଲେ କ୍ଷୀର ଓ ପାଣିର ଅନୁପାତ 2 ଅନୁପାତ 1 ହେବ? ତ ଦେଖିବା ଏହାର ଉତ୍ତର। ତ ଆଉ 2 ଲିଟର କ୍ଷୀର ମିଶାଇଲେ କ୍ଷୀର ଓ ଜଳର ଅନୁପାତ 2 ଅନୁପାତ 1 ହେବ। 8 ନମ୍ବର ପ୍ରଶ୍ନ: 3ର ଘାତ 99ରେ ଉତ୍ପନ୍ନ ସଂଖ୍ୟାଟିରେ ଏକକ ସ୍ଥାନରେ କେଉଁ ଅଙ୍କ ରହିବ? ଦେଖିବା ଏହାର ଉତ୍ତର। ତ ଏହାର ଏକ ଘରେ 7 ରହିବ। ପରବର୍ତ୍ତୀ ପ୍ରଶ୍ନ: ଗୋଟିଏ ସଂଖ୍ୟାକୁ 20% ବଢ଼ାଇ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ? ତ ଦେଖିବା ଏହାର ଉତ୍ତର। ତ ଶତକଡ଼ା 16.2/3 ଶତକଡ଼ା କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ। 10 ନମ୍ବର ପ୍ରଶ୍ନ: କେଉଁ ସଂଖ୍ୟାର 50 ଶତକଡ଼ା 200ର 30 ଶତକଡ଼ା ସହ ସମାନ? ତ ଦେଖିବା ଏହାର ଉତ୍ତର। ତ ସଂଖ୍ୟାଟି ହେଉଛି 120। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।